ହାଇ ସାଙ୍ଗମାନେ, ଆଜି ଆମେ ଦଶମ ଶ୍ରେଣୀର ଭୂଗୋଳ ବହିର ପ୍ରଥମ ପାଠ ଯାହା ସମ୍ବଳ ବିଷୟରେ ପଢ଼ିବା। ସମ୍ବଳ କାହାକୁ କହନ୍ତି ତାହା ଆମେ ପ୍ରଥମେ ଜାଣିବା। ତେଣୁ ସମ୍ବଳକୁ କେତୋଟି ଭାଗରେ ବିଭକ୍ତ ବି ମଧ୍ୟ କରାଯାଇଛି। ତାହାର ପ୍ରଥମ ପାଠଟା ହେଉଛି ସମ୍ବଳ ଓ ତା'ର ବିକାଶ। ସମ୍ବଳ କାହାକୁ କୁହାଯାଏ ଏବଂ ତା'ର ବିକାଶ କିପରି ହୋଇଥିଲା ତାହା ଆମେ ଏହି ପାଠରେ ପଢ଼ିବା। ତେଣୁ ଆମେ ସମ୍ବଳ କାହାକୁ କୁହାଯାଏ ପ୍ରଥମେ ସେଇଟା ପଢ଼ିବା। ସମ୍ବଳ କାହାକୁ କୁହାଯାଏ? ମନୁଷ୍ୟ ତା'ର ଆବଶ୍ୟକତା ପୂରଣ କରିବା ପାଇଁ ଯେଉଁ ସବୁ ଜିନିଷ ବା ଦ୍ରବ୍ୟର ବ୍ୟବହାର କରେ ସେଗୁଡ଼ିକୁ ସମ୍ବଳ କୁହାଯାଏ। ମନୁଷ୍ୟ ତା'ର ଦୈନନ୍ଦିନ ଜୀବନରେ ଯେଉଁ ଜିନିଷପତ୍ର ବା ଦ୍ରବ୍ୟକୁ ବ୍ୟବହାର କରେ ତାହାକୁ ସମ୍ବଳ କୁହାଯାଏ। ଉଦାହରଣ ସ୍ୱରୂପ ବହି, କାଠ, ମୃତ୍ତିକା, ସୁନା, ଟେବୁଲ, ଇଟା, ପନିପରିବା ଇତ୍ୟାଦି ସମ୍ବଳ। ଚାଲ ପାଠଟିକୁ ଆରମ୍ଭ କରିବା। ମନୁଷ୍ୟ ତା'ର ଜୀବନ ଧାରଣା ପାଇଁ ଭୂପୃଷ୍ଠସ୍ଥ ପ୍ରାକୃତିକ ପରିବେଶ ଉପରେ ସଦାସର୍ବଦା ନିର୍ଭର କରିଥାଏ। ମନୁଷ୍ୟ ତା'ର ଜୀବନଯାପନ କରିବା ପାଇଁ ଆମ ଭୂପୃଷ୍ଠର ଯେଉଁ ପ୍ରାକୃତିକ ପରିବେଶ ଅଛି ସଦାସର୍ବଦା ସବୁବେଳେ ସେ ଆମ ଭୂପୃଷ୍ଠର ପ୍ରାକୃତିକ ପରିବେଶ ଉପରେ ନିର୍ଭର କରିଥାଏ। ଚତୁଃପାର୍ଶ୍ୱ ପରିବେଶକୁ ବିଭିନ୍ନ ପ୍ରାକୃତିକ ବସ୍ତୁକୁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ବିନିଯୋଗ କରି ସେ ତା'ର ଜୀବନଯାପନର ଆବଶ୍ୟକତା ପୂରଣ କରିଥାଏ। ମନୁଷ୍ୟ ତା'ର ଯେଉଁ ଚତୁଃପାର୍ଶ୍ୱରେ ଯେକୌଣସି ପରିବେଶ ବା ପ୍ରାକୃତିକ ପଦାର୍ଥକୁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ସେ ବିନିଯୋଗ କରିଥାଏ ତା'ର ଜୀବନଯାପନ କରିବା ପାଇଁ। ଏହାଦ୍ୱାରା ତା'ର ଜୀବନଶୈଳୀ ମଧ୍ୟ ଉନ୍ନତି ହୋଇଥାଏ। ଉକ୍ତ ସାମଗ୍ରୀ ଗୁଡ଼ିକ ପ୍ରାକୃତିକ ଓ ଭୌତିକ ଗୁଣର ପର୍ଯ୍ୟାୟକ୍ରମେ କେତେକ ପରିବର୍ତ୍ତନ ପରିଲକ୍ଷିତ ହୋଇଥାଏ। ଯେ କି ଆମର ପରିବେଶର ଯେଉଁ ସମ୍ବଳ ଅଛି ତାହାକୁ ଭୌତିକ ଓ ପ୍ରାକୃତିକ ଗୁଣରେ ସେ ପର୍ଯ୍ୟାୟକ୍ରମେ ପରିବର୍ତ୍ତନ ହୋଇଥାଏ। ଉଦାହରଣ ସ୍ୱରୂପ କାଠ ଉପକରଣ। କାଠରୁ ଯେମିତିକି ଆମେ ଟେବୁଲ, ଚେୟାର ଇତ୍ୟାଦି ତିଆରି କରିପାରିବା। ତୁଳାରୁ ସୂତାରୁ ଲୁଗା, ଖଣିଜ ପଦାର୍ଥରୁ ବିଭିନ୍ନ ଯନ୍ତ୍ରସ ଓ ଗୃହ ଉପକରଣ ଇତ୍ୟାଦି ପ୍ରସ୍ତୁତ ଓ ବ୍ୟବହୃତ ହୋଇଥାଏ। ସାମଗ୍ରୀ ଗୁଡ଼ିକ ଅପେକ୍ଷା ସେଥିରୁ ଉତ୍ପାଦିତ ଉତ୍ପାଦ ଗୁଡ଼ିକ ଅଧିକ ମୂଲ୍ୟବାନ ହୋଇଥାଏ। ଯେଉଁ ଉତ୍ପାଦ ହୋଇଥାଏ ତାହା ଉତ୍ପାଦିତ ଠାରୁ ଉତ୍ପାଦ ଗୁଡ଼ିକ ଅଧିକ ମୂଲ୍ୟବାନ ହୋଇଥାଏ। ପ୍ରାକୃତିକ ପରିବେଶ ମଧ୍ୟରେ ଅବ୍ୟବହୃତ କିମ୍ବା ଅଜ୍ଞାତ ହୋଇ ରହିଥିବା ପଦାର୍ଥ ସମ୍ବଳ ରୂପେ ବିବେଚିତ ହୋଇ ନଥାଏ। ପ୍ରାକୃତିକ ପରିବେଶରେ ଯେଉଁ ସମ୍ବଳ ଅବ୍ୟବହୃତ ବା ବ୍ୟବହାର ନ ହୋଇଥାଏ ତାକୁ ସମ୍ବଳ ରୂପେ ବିବେଚିତ ବା ସମ୍ବଳ କୁହାଯିବ ନାହିଁ। ମନୁଷ୍ୟ ତା'ର ସନ୍ଧାନ କରି ବିଭିନ୍ନ କାର୍ଯ୍ୟରେ ବିନିଯୋଗ କଲେ ତାହା ସମ୍ବଳ ରୂପେ ବିବେଚିତ ହୋଇଥାଏ। ମନୁଷ୍ୟ ସେହି ସମ୍ବଳର ସନ୍ଧାନ କରି ତାକୁ କାର୍ଯ୍ୟରେ ବିନିଯୋଗ କରିଥାଏ ବା କାର୍ଯ୍ୟରେ ଲଗାଇଥାଏ ତାହେଲେ ତାକୁ ଆମେ ସମ୍ବଳ ରୂପେ କହିବା। ତେଣୁ ଯେଉଁ ଦେଶରେ ଏହି ସମ୍ବଳକୁ ଗଚ୍ଛିତ ଅବସ୍ଥାରୁ ନେଇ ଯେତିକି ପରିମାଣରେ ବିକଶିତ କରିଛି ସେହି ଦେଶ ଅର୍ଥନୀତିକ ଅବସ୍ଥା ସେତିକି ପରିମାଣରେ ସମୃଦ୍ଧ ହୋଇପାରିଛି। ଯେଉଁ ଦେଶ ଏହି ସମ୍ବଳକୁ ଗଚ୍ଛିତ ବା ସାଇତି କରିକି ରଖିଛି ସେହି ଦେଶର ଆର୍ଥିକ ଅବସ୍ଥା ସେତିକି ପରିମାଣରେ ସମୃଦ୍ଧ ହୋଇସାରିଛି। ଏହି ସମ୍ବଳ ଗୁଡ଼ିକ ମାଧ୍ୟମରେ କେତେକ ସମ୍ବଳ ସିଧାସଳଖ ବ୍ୟବହାର କରାଯାଉଥିବା ବେଳେ ଅନ୍ୟ କେତେକ ସମ୍ବଳ ବିଭିନ୍ନ ଉପାୟରେ ରୂପାନ୍ତରିତ କରି ବ୍ୟବହାର ଉପଯୋଗୀ କରାଯାଇଛି। ଏହି ସମ୍ବଳମାନଙ୍କ ମଧ୍ୟରୁ କେତେଗୁଡ଼ିଏ ସମ୍ବଳକୁ ସିଧାସଳଖ ଭାବରେ ବ୍ୟବହାର ମଧ୍ୟ କରାଯାଉଛି
କେତେ ଗୁଡ଼ିକ ସମ୍ବଳକୁ ସିଧାସଳଖ ବ୍ୟବହାର ନ କରିକି ତାକୁ ରୂପାନ୍ତରିତ କରିକିରି ବ୍ୟବହାର କରାଯାଉଛି। ଏହି ରୂପାନ୍ତରଣ ପ୍ରକ୍ରିୟା ପ୍ରାକୃତିକ ପରିବେଶରେ ପ୍ରକୃତି, ମନୁଷ୍ୟ ପ୍ରାଦୋଗ୍ୟ ଓ ଅନୁଷ୍ଠାନ ମଧ୍ୟରେ ଥିବା ପରସ୍ପର ନିର୍ଭରଶୀଳ ଉପରେ ନିର୍ଭର କରିଥାଏ। ମନୁଷ୍ୟ ପ୍ରାଦୋଗିକ ଓ ଅନୁଷ୍ଠାନ ମଧ୍ୟରେ ବା ମନୁଷ୍ୟ କଳକାରଖାନା ଓ ଅନୁଷ୍ଠାନକୁ ମଧ୍ୟ ନିର୍ଭର କରିଥାଏ ସେହି ସମ୍ବଳକୁ ରୂପାନ୍ତରିତ କରିବା ପାଇଁ। ତେଣୁ ମନୁଷ୍ୟ ପ୍ରାକୃତିକୁ ମଧ୍ୟ ନିର୍ଭର କରିଛି, ପ୍ରାଦୋଗ୍ୟକୁ ମଧ୍ୟ ନିର୍ଭର କରିଛି, ଅନୁଷ୍ଠାନକୁ ମଧ୍ୟ ନିର୍ଭର କରିଛି। ଅନେକ ଭାବନ୍ତି ଯେ ସମ୍ବଳ ହେଉଛି ପ୍ରାକୃତିକ ଏକ ମୁକ୍ତ ଦାନ। ଅନେକ ଭାବନ୍ତି ଯେ ସମ୍ବଳ ହେଉଛି ପ୍ରକୃତିର ଏକ ମୁକ୍ତ ଦାନ ବୋଲିକିରି, ମାତ୍ର ଏହା ଯଥାର୍ଥ ନୁହେଁ। ସମ୍ବଳ ହେଉଛି ମାନବୀୟ କାର୍ଯ୍ୟକଳାପର କ୍ରିୟାତ୍ମକ ବସ୍ତୁ। ସମ୍ବଳ ହେଉଛି ମାନବ ଯେଉଁ କ୍ରିୟା କରିଥାଏ ତାର କାର୍ଯ୍ୟ କରିଥାଏ ତାର କ୍ରିୟାତ୍ମକ ବସ୍ତୁ। ସମ୍ବଳର ବ୍ୟବହାର କ୍ଷେତ୍ରରେ ମନୁଷ୍ୟର ଭୂମିକା ବିଶେଷ ଉଲ୍ଲେଖ କରାଯାଇଛି। କାରଣ ମନୁଷ୍ୟକୁ ସମ୍ବଳର ସ୍ରଷ୍ଟା, ଉପଭୋକ୍ତା ଓ କ୍ଷୟକାରୀ କାରକ ଭାବରେ ବିଚାର କରାଯାଏ। ତେଣୁ ଅର୍ଥନୈତିକ ଭୂଗୋଳରେ ମନୁଷ୍ୟର ଏକ ମୁଖ୍ୟ କର୍ତ୍ତା ଭାବରେ ଗ୍ରହଣ କରାଯାଇଛି। ତେଣୁ ଅର୍ଥନୈତିକ ଭୂଗୋଳରେ ମନୁଷ୍ୟକୁ ମୁଖ୍ୟତଃ ଏକ କର୍ତ୍ତା ଭାବରେ ଗ୍ରହଣ କରାଯାଇଛି। କାରଣ ଉତ୍ପାଦନ, ବଣ୍ଟନ, ବ୍ୟବହାର ଓ କ୍ଷୟଶୀଳ ପ୍ରଭୃତି ସମସ୍ତ ପ୍ରକ୍ରିୟା ମନୁଷ୍ୟ ଦ୍ୱାରା ହିଁ ସମାହିତ ହୋଇଥାଏ। ସେଥିପାଇଁ ମନୁଷ୍ୟକୁ ଏକ ସମ୍ବଳ ଭାବରେ ଗ୍ରହଣ କରାଯାଇଛି। ସେଥିପାଇଁ ମନୁଷ୍ୟକୁ ଏକ ସମ୍ବଳ ରୂପେ ଗ୍ରହଣ କରାଯାଇଛି, ଯାହାକୁ ମାନବ ସମ୍ବଳ କୁହାଯାଏ। ମାନବ ସମ୍ବଳ କହିଲେ ମନୁଷ୍ୟକୁ ସ୍ୱତନ୍ତ୍ର ଭାବେ ଏକ ବିଶିଷ୍ଟ ସମ୍ବଳ ଭାବେ ବିବେଚନା କରାଯାଏ। ମନୁଷ୍ୟ ଏବଂ ତାର ପରିବେଶ ଓ ସାଂସ୍କୃତିକ ସଂଗଠନ ମିଳିତ ପ୍ରକ୍ରିୟା ସମ୍ବଳ ସୃଷ୍ଟି ହୋଇଥାଏ। ତେଣୁ ତାକୁ ସମ୍ବଳ କୁହାଯାଏ।